ବେତ ବାଉଁଶରେ ଘରକରଣା ସାମଗ୍ରୀ ସହିତ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରି ବେଶ ଲୋକପ୍ରିୟ ହୋଇପାରିଥିବା କାରିଗର ଜଣକ ହେଉଛନ୍ତି ବାଙ୍କି ଡମପଡ଼ା ବ୍ଲକର ତାଳବସ୍ତ ଗ୍ରାମର ଏକାଦଶୀ ବାରିକ। ସେ ନିଜେ ବହୁ ମହିଳାଙ୍କୁ ତାଲିମ ଦେଇ ସ୍ୱାବଲମ୍ବୀ କରାଇପାରିଛନ୍ତି, କିନ୍ତୁ ଏବେ ବେତ ଏବଂ ବାଉଁଶ ପାତିରେ ନୂଆ ଢଙ୍ଗରେ ରାକ୍ଷୀ ତିଆରି କରିବାକୁ ମନସ୍ଥ କରି ବଜାରରେ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଅନେକ ଘରୋଇ ବ୍ୟବସାୟୀ ଏବଂ ଏଜେନ୍ସି ଆସି ହଜାର ହଜାର ସଂଖ୍ୟାରେ ରାକ୍ଷୀ କିଣି ବିକ୍ରି ଆରମ୍ଭ କରିଛନ୍ତି। ବାଉଁଶରେ ରାକ୍ଷୀ ତିଆରି କରୁଛୁ, ଆଉ ଯେଉଁଟାକି ବାହାରେ ସମସ୍ତଙ୍କର ବି ପସନ୍ଦ ବି ବହୁତ ଆସୁଛି, ବାହାରୁ ବି ଲୋକ ଆସୁଛନ୍ତି ନେବା ପାଇଁ, ଅନ୍ୟ ଅନ୍ୟ ଜାଗାରୁ ବି ସବୁ ଆମେ ବହୁତ ରାକ୍ଷୀ ପଠେଇ ବି ସାରିଲୁଣି, ଆଉ ବିକି ବି ସାରିଲୁଣି, ଆଠ ଦଶ ହଜାର ଟଙ୍କାର ରାକ୍ଷୀ ବିକି ବି ସାରିଲୁଣି। ତ କେମିତି ହଁ ବହୁତ ପସନ୍ଦ ସମସ୍ତେ କରୁଛନ୍ତି, ଆଉ ଆଗ୍ରହ ବି କରୁଛନ୍ତି। ତା'ପରେ ଡିଜାଇନ୍ ବି ଅଲଗା ଅଲଗା ରହୁଛି, ଆଉ ମାନେ ବାଉଁଶ ତ ଆମେ ଭାବି ବି ନଥିଲୁ ଯେ ଏତେ ସୁନ୍ଦର ସେଥିରେ କାମ ବି ହେଇପାରିବ ବୋଲି। ଆମେ ଦେଖିଲୁ ବାହାରକୁ ଗଲେ ପାଞ୍ଚ ପଇସା ରୋଜଗାର କରିବୁ, ତେଣୁକରି ବେତ ବାଉଁଶର ଆଜି ତ ପ୍ଲାଷ୍ଟିକ ବର୍ଜନ ହେଇଗଲାଣି, ତେଣୁକରି କେମିତି ଆମେ ବାଉଁଶର ଚାହିଦା ହବ ସେଥିପାଇଁ ଆମେ ମହିଳାମାନେ ସାଙ୍ଗ ହେଇକି ରାକ୍ଷୀ ପର୍ବ କେମିତି ପାଳନ ହେଉଛି ରାକ୍ଷୀ ବନେଇକି ବାହାରକୁ ଆମେ ପଠେଇଲୁଣି ପ୍ରାୟ ଦଶ ହଜାର ଖଣ୍ଡେ। ଆମେ ଆଗକୁ କେମିତି ଆଉ ଟିକେ ଭଲରେ ସହିତ କରିବୁ ସେଇଟା ଆମ ମ୍ୟାଡ଼ାମ୍ ଆମକୁ ଶିଖାଉଛନ୍ତି। ଆମେ ବାଉଁଶ ବେତ କାମ ଆଗ ତିଆରି କରୁଥିଲୁ, ତାପରେ କରିବା ସତ୍ତ୍ୱେ ଆମର ଗୁରୁଜୀ ହେଉଛନ୍ତି ଏକାଦଶୀ ବାରିକ, ଗୁରୁମା ହେଉଛନ୍ତି ସୁଲୋଚନା ବାରିକ, ଆମକୁ ଶିକ୍ଷା ଦେଉଛନ୍ତି ଆସିକି। ବେତ କାମ କରିବା ପରେ ଆମେ ଭାବିଲୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, କେମିତି ରାକ୍ଷୀ ତିଆରି କରିକି ଦୁଇ ପଇସା ରୋଜଗାର କରିବୁ। ଆମ ଘର କାମ ସତ୍ତ୍ୱେ ଆମେ ପୁଣି ରାକ୍ଷୀ ତିଆରି କରିକି ବାହାର ଜାଗାକୁ ପଠାଉଛୁ, ପ୍ରାୟ ଦଶ ହଜାର ରାକ୍ଷୀ ବାହାରକୁ ପଠେଇ ସାରିଲୁଣୁ। ତୁଳା, ସୂତା, ସୋଲ ଓ କାଗଜରେ ତିଆରି ହୋଇ ରାକ୍ଷୀ ବିକ୍ରି ହେଉଛି, ମାତ୍ର ଏହି ବାଉଁଶ ହସ୍ତକଳାର କାରିଗରମାନେ ରାକ୍ଷୀ ବନାଇବାରେ ବ୍ୟସ୍ତ। ମହିଳାମାନେ ନିଜେ ନିଜର ଘର କାର୍ଯ୍ୟ ଶେଷ କରି ରାକ୍ଷୀ ତିଆରିରେ ବସିଥାନ୍ତି। ପାଞ୍ଚ ଟଙ୍କାରୁ ଆରମ୍ଭ କରି ଚାରିଶହ ଟଙ୍କା ପର୍ଯ୍ୟନ୍ତ ରାକ୍ଷୀର ମୂଲ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଦଶ ହଜାର ରାକ୍ଷୀ ବାହାର ରାଜ୍ୟକୁ ବିକ୍ରି ହୋଇସାରିଲାଣି। ତାଳବସ୍ତ ପରେ ଏବେ ନିକଟସ୍ଥ ବିଲିପଡ଼ା ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇ ରାକ୍ଷୀ ତିଆରି କରିବାରେ ବ୍ୟସ୍ତ। ବାଉଁଶଟା ପ୍ରଦୂଷଣ ରୋକିବାରେ ଏକ ନମ୍ବର ସ୍ଥାନ, ଏବଂ ପ୍ଲାଷ୍ଟିକଟା ବର୍ଜନ କରିବା ପାଇଁ ବି ବହୁତ ଚେଷ୍ଟା ଚାଲିଛି। ପ୍ଲାଷ୍ଟିକ ଦ୍ୱାରା ବ୍ୟବହାର ଦ୍ୱାରା କ୍ୟାନସର ଫ୍ୟାନ୍ସର ବହୁ ବିଭିନ୍ନ ରୋଗ ସୃଷ୍ଟି ହେଉଛି, ସେଥିରୁ କେମିତି ମୁକ୍ତି ହେବା ଏକଥା ଚିନ୍ତା କରିବା ଭିତରେ ସୁଲୋଚନା ମ୍ୟାଡ଼ାମ ପିଲାମାନଙ୍କୁ କିଛି ଟ୍ରେନିଂ ଦେଇଥିଲେ। ଏମାନଙ୍କୁ ଆସିକି ପଚାରିଲି, ଆମ ଗାଁରୁ ଆଠ କିଲୋମିଟର ଦୂର ବିଲିପଡ଼ା, ସେଠି ପିଲାମାନଙ୍କୁ ପଚାରିବା ଭିତରେ ବିଭବଙ୍କର ସଂସ୍ଥା ତରଫରୁ ଦଶ ଦିନିଆ ଗୋଟେ ପ୍ରଶିକ୍ଷଣ ଶିବିର ଖୋଲା ହେଲା, ଯେଉଁଥିରେ କି ପିଲାମାନଙ୍କୁ ନୂଆ କାମର ଆଶାରା ଦେଖାଇ ସେମାନଙ୍କୁ ରାକ୍ଷୀ ତିଆରି ଶିଖାଇଲି। ରାକ୍ଷୀ ତିଆରି ବଳରେ ସେମାନେ ଆଜି ଦଶ ହଜାର ରାକ୍ଷୀ ବିକ୍ରି କରିସାରିଲେଣି, ଏବଂ ତା ସହିତ ଆହୁରି ଅର୍ଡ଼ର ଅଛି କିଛି ବିକ୍ରି କରୁଛନ୍ତି ଏବଂ ନୂଆ ନୂଆ କାମ କରୁଛନ୍ତି। ଏମାନଙ୍କ ବହୁତ ଇଚ୍ଛା ଶକ୍ତି ଥିଲା କାମ କରିବାରେ। ବର୍ତ୍ତମାନ ଆମ ଏକାଦଶୀ ବାବୁ ଯିଏ ଆମର ଅଛନ୍ତି ମାଷ୍ଟର ଟ୍ରେନର, ସୁଲୋଚନା ବାଡ଼ିକ ଅଛନ୍ତି ଯିଏ ଆମର ଟ୍ରେନର, ତାଙ୍କୁ ନେଇକି ମୁଁ କେମିତି ଓଡ଼ିଶାକୁ ଗୋଟେ ବାଉଁଶ ଶିଳ୍ପରେ ପରିଣତ କରାଯାଇପାରିବ, ଯେମିତି ଆମ ନର୍ଥ ଇଷ୍ଟରେ ହେଇଛି, ସେଇପାଇଁ ମୁଁ ଗତ ବର୍ଷଠୁ ଲାଗିଛି। ଆମେ ଗତ ବର୍ଷ ରାୟଗଡ଼ାରେ ଗୋଟେ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ ରାୟଗଡ଼ାର ଆଦିବାସୀ ମହିଳାମାନଙ୍କୁ ଆମେ ସ୍ୱାବଲମ୍ବନଶୀଳ କରି ତାଙ୍କୁ ଆତ୍ମନିର୍ଭରଶୀଳ କରି ତାଙ୍କୁ ବାଉଁଶ ଅଳଙ୍କାରରେ ସ୍ୱାବଲମ୍ବନଶୀଳ କରାଇ ସେମାନଙ୍କୁ ଏବେ ଫରେନ୍କୁ ଏକ୍ସପୋର୍ଟ କରୁଛନ୍ତି। ବର୍ତ୍ତମାନ ସେଇଟାକୁ ଆମେ ଚାହିଁଲୁ ବିଲିପଡ଼ାଟାକୁ ଆମେ କଟକର ଗୋଟେ ଫୋକସ୍ ଏରିଆରେ ନେଇ ବିଲିପଡ଼ା ଗ୍ରାମର ଯେଉଁମାନେ ଅଛନ୍ତି ମହିଳାମାନେ ତାଙ୍କୁ ବି ଆମେ ଏଇ କ୍ଷେତ୍ରରେ ଆଗକୁ ବଢ଼େଇ ପାରିବା, ଯେହେତୁ ଏଇଟା ଏକାଦଶୀ ବାବୁଙ୍କର ନିଜର କର୍ମକ୍ଷେତ୍ର। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାକ୍ଷୀ ତିଆରି କରୁଥିବା ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ସ୍ୱତନ୍ତ୍ର ଭାବେ ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ଦୁଇ ପଇସା ଅଧିକ ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରନ୍ତେ ବୋଲି କହିଛନ୍ତି ମହିଳାମାନେ। ବାଉଁଶ ନିର୍ମିତ ରାକ୍ଷୀ ଏଥର ବ୍ୟବହାର କରିବେ ଓଡ଼ିଶାବାସୀ, ଯାହାର ଚାହିଦା ଏବେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ଚାହିଦା ବଢ଼ିବାର ଦେଖିବାକୁ ମିଳିଛି। ତେବେ ଏହି ରାକ୍ଷୀକୁ ନିର୍ମାଣ କରିଛନ୍ତି ବାଙ୍କି ବିଲିପଡ଼ା ପଞ୍ଚାୟତର ଶତାଧିକ ମହିଳା ଗୋଷ୍ଠୀ। ତେବେ ଏହି ମାଆମାନଙ୍କୁ ଅଧିକା ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ତରଫରୁ ଅର୍ଥରାଶି ଯୋଗାଇ ଦେବା ପାଇଁ ମାଆମାନଙ୍କ ତରଫରୁ ବା ମହିଳାମାନଙ୍କ ତରଫରୁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କି ବିଲିପଡ଼ା ପଞ୍ଚାୟତରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।